ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ। ଫାଷ୍ଟ ମୁଁ ପୋସ୍ତ ପକାଇଛି, ତାପରେ କାଜୁ ଆଉ ସେଥିରେ ପକାଇଛି ମୁଁ ରସୁଣ। ଏବେ କଢ଼େଇରେ ତେଲ ଦେଇଦେବା। ବହୁତ ଅଳ୍ପ ତେଲରେ ହେଇଯିବ ଏଇଟା। ଜହ୍ନି, ଜହ୍ନିରେ କିଛି ଲୁଣ, ତାପରେ ଆମେ ଦେଇଦେବା ହଳଦୀ। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଢାଙ୍କୁଣୀ ଦେଇକି ରଖିଦେବା। ଢାଙ୍କୁଣୀ ଦେଇ ରଖିଲେ ସେ ଟିକେ ନରମ ହେଇଯିବ। ତାପରେ ଆମେ ଗ୍ରାଇଣ୍ଡ କରିଥିବା, ଦେଖନ୍ତୁ, ମୁଁ ପୁରା ପେଷ୍ଟ କରିଦେଇଛି, କାଜୁ ପୋସ୍ତ ସବୁ ମିଶାଇକି। ଆଳୁ ଭାଜିବାଟା ତ ଭଲ, କିନ୍ତୁ ମୋ ଶ୍ୱଶୁର ଟିକେ ତେଲ କମ୍ ଖାଆନ୍ତି, ସେଥିପାଇଁ ମୁଁ ଆଳୁକୁ ସିଟି ମାରିଦେଇଛି। ଗୋଟିଏ ସିଟି ଦେଇଦେଲେ ସେ ଆଳୁ ସିଝିଯିବ। ଛୋଟ ଛୋଟ କରି ଆଳୁ ଇଏ କରିଦେଇଛି। ତାପରେ ଆମର ଜହ୍ନି, ଦେଖନ୍ତୁ, ଜହ୍ନିକି ଆମେ ଏବେ କାଟିଦେବା। ତାପରେ ଅଳ୍ପ ତେଲ ଦେବା। ତେଲ ଦେଲା ପରେ, ତେଲ ଗରମ ହେଇଗଲା ପରେ ଆମେ ଫୁଟଣ ପକାଇଦେବା। ଆଉ ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଥିରେ ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୋଟିଫିକେସନ୍, ମୋ ଯେଉଁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆଉ ମୁଁ ପକାଇଦେଲି ସେଇ ମସଲା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ଆଉ ଏଇ ମସଲାକୁ ବେଶୀ ସମୟ କଷିବେ ନାହିଁ, କାରଣ ପୋସ୍ତ କାଜୁ ସବୁ ପଡ଼ିଛି ନା। ଅଳ୍ପ ସମୟ କଷିବେ। କଷିଲା ପରେ ଆପଣମାନେ ସେଇଥିର ଦେଇଦେବେ ଆଳୁ ଆଉ ଯେଉଁ ଜହ୍ନି ଆପଣମାନେ ଭାଜିକି ରଖିଥିବେ, ତାକୁ ଦେଇଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ପକାଇଦେଲି ଆଳୁ। ଆଳୁ ଟିକେ ଗୋଳେଇ ଦେବା। ଏଇଟା କିନ୍ତୁ ବହୁତ ଟେଷ୍ଟ। ଏଇଟା ମୋ ଶାଶୁଙ୍କ ରେସିପିଟା। ମୁଁ ଚେଷ୍ଟା କରିଛି କରିବା ପାଇଁ, ଦେଖାଯାଉ କେମିତି ଲାଗିବ। ସେଥିରେ ଜହ୍ନି ପକାଇ ଦେଇଛି। ଆପଣମାନେ ବି ଦେଖିଥିବେ ଯେ ବହୁତ ତେଲ କମ୍ ସରୁଛି ଏଥିର। ଅଳ୍ପ ଜହ୍ନିରେ ଦେଇଥିଲି ଆଉ ଅଳ୍ପ ମସଲାରେ ଦେଲି। ସେଥିରେ ଆମେ ଏବେ ପାଣି ଦେଇଦେଲେ। ପାଣି ଦେଇଦେଲେ ସେ ଏବେ ଟିକେ ଫୁଟିବ। ବେଶୀ ସମୟ ତ ନାହିଁ, କାରଣ ସବୁ ତ ସିଝି ଯାଇଛି। ଆଉ ସେଥିରେ ଖାଲି ମିଶିବା ପାଇଁ ସେ ଭିତରେ ଟିକେ। ଏବେ ପାଣି ଫୁଟିଗଲା, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା କମିଯାଇଛି। ବେଶୀ ବି ଦେଲେ ଭଲ ଲାଗିବନି। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ତା ସହିତ ରୁଟି। Thank you so much.